ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। जय श्री गुरु, जय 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 जय श्री गुरु, प्रेम कलपतरु, जय जय श्री गुरु, प्रेम कलपतरु, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम, भजनिताई गौर राधे श्याम जप हरे कृष्ण हरे राम। परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरण मोर गुरुदेव विश्व प्रेमी बलियांगर अभयचरणारविंदर ए सेवक प्रणाम नवेदन करुच्ची। आपण मैने जाणिले खुशी हेबे जे एई भावरे भागवत कथा पाखापाखी 400 एपिसोड छुईबाकू जाउची, आउ कि दिन पर 400 एपिसोड छुईब, गोटे खुशीर कथा। ये माने ये गोटे साधारण कथा नुह, ये गोटे विराट बड़ कथा। जीवन पाई जहा आमे साइतिक रखुचे, मनीषर रूप, मनीषर जौवन, मनीषर कंठर स्वर, बयस हेबा सहित ये धीरे धीरे मध्य कौन हुए ना हजी जाए, किंतु गोटे कथा हजे नाही। सही कथा टी कौन आपण माने जानिथिबे, कही जाइथिबा कथा, करि जाइथिबा कर्म, ताहा केबेले हजे नाही। आपण माने ए सेवक सहित आज नुह काली नुह अनेक दिन धरी आपण माने ए सेवक सहित भावरे भागवत कथा श्रवण करुछन्ति। एठी आपण कौन अनुभव करुछन्ति, निश्चितर आनंद अनुभव करुछन्ति। आनंद यदि अनुभव न करुथांदे, जीवन पई यदि किछि परिवर्तनर कथा नथांदा, ତାହେଲେ ଆମେ ସେଇ ଦଶଟି ଦଶଟି କୋଡ଼ିଏଟି ନହେଲେ ମାସେ ତିରିଶଟି ସେଇଠି ବନ୍ଦ ହେଇଥାନ୍ତା। ଆପଣମାନଙ୍କର ଭଲ ପାଇବା ଅଛି, ସ୍ନେହ ଅଛି, ଏବଂ ଗୁରୁଜନମାନଙ୍କର ଏ ଗୋପାଳ ପ୍ରତି ଆଶୀର୍ବାଦ ଅଛି ବୋଲି ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛେ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ।
ଗୁରୁଙ୍କର କୃପା ଯେଉଁଠି ରହିଲା, ଗୁରୁଜନଙ୍କର ଆଶୀର୍ବାଦ ଯେଉଁଠି ରହିଲା, ଏଠି ଗୋପାଳ କ'ଣ? ଏଠି ସେ ଭଗବତ କୃପା, ଭଗବତ ସାନ୍ନିଧ୍ୟ କାର୍ଯ୍ୟ କରୁ। ଜଣେ କହିଲେ, ମୁଁ ଏ କଥା ନ ଶୁଣିଲେ ପାଗଳ ହେଇଯାଉଛି। ଏ କଥାଟୁ ଯେତେବେଳେ ମୁଁ ଶୁଣିଦେଲି, ଖାଲି ମୋ ମନ ଭିତରେ ଭାବିଲି, ମନେ ମନେ ଭାବିଲି, ନା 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 ନା, ଇଏ ସକାଳୁ ସକାଳୁ ଯେଉଁ ମାନେ କହୁଛି, ଯେଉଁ ଆନନ୍ଦ ଟିକେ ମୁଁ ପାଉଛି, ଏ ଆନନ୍ଦରେ ମଧ୍ୟ ଅନ୍ୟମାନେ ମଧ୍ୟ ସେ ଆନନ୍ଦିତ। ପରିଶ୍ରମ ବିଫଳ ନୁହଁ, ପରିଶ୍ରମ ସଫଳ। କିନ୍ତୁ ଏଠି ଗୋପୀ ଗୋପାଳ ମାନେ କୃଷ୍ଣଙ୍କର ଭାବରେ ପ୍ରେମରେ ଏମିତି ମଜି ଯାଇଛନ୍ତି, କହୁଛନ୍ତି କ'ଣ? ସୁଖଦେବ କହୁଛନ୍ତି, କହନ୍ତି ବ୍ୟାସଙ୍କ କୁମର ଶୁଣ ରାଜନ ରସ ଭର। ଇଏ ସବୁ ଖାଲି ରସରେ ପରିପୂର୍ଣ୍ଣ ହେଇଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଗୋପାଳ ଆପଣମାନଙ୍କୁ କିଛି ବଡ଼ କଥା କହୁନି କିମ୍ବା ମିଥ୍ୟା କଥା କହୁନି। ମୁଁ ଆପଣମାନଙ୍କୁ ଏ କଥା ଭିତରେ କେଉଁଦିନ ପୁଳା ପୁଳା ମାନେ ବହୁତ ବହୁତ ଆପଣଙ୍କୁ ଶ୍ଳୋକ କହିଦେଇନି, କିନ୍ତୁ ଆପଣମାନେ ଶୁଣୁଛି ନା ଆନନ୍ଦରେ। ମୁଁ ଆପଣମାନଙ୍କୁ ବଡ଼ ବଡ଼ ଜ୍ଞାନର କଥା କହିନି, ତଥାପି ଆପଣମାନେ ଏ ସେବକକୁ ଭଲ ପାଉଛନ୍ତି, ଇଏ କାହିଁକି? କାହିଁକି? କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ତମକୁ ସାର ହବା ପାଇଁ ତମକୁ ଇଏ କରିବା ପାଇଁ ପଡ଼ିବନି। କୃଷ୍ଣ କଥାରେ ରତି ଯାର, ଯାହାର ରତ ରହିଛି କୃଷ୍ଣଙ୍କ କଥାରେ, ସେ ପ୍ରାଣୀ, ସେଇ ପ୍ରାଣୀଟା ହିଁ ଭବ ମଧ୍ୟରେ, ଏ ସଂସାର ମଧ୍ୟରେ ସାର। ତମେ କାହିଁକି କହିବା ପାଇଁ ପଡ଼ିବ ଯେ ଆପେ ଆପେରେ ସାର କରିଦେବ ଭଗବାନ? ସେ ବା ଆପେ ଆପେ ଟାଣ୍ଡାଣ୍ଡ ନେଇଯିବେ। ସେ ବା କହୁଛନ୍ତି, ଦିନେ ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଆମେ କାଲାଝିନେ ଆଶ୍ରମରେ ଥାଉ, ଟିକେ ବିଶ୍ରାମ ନେଇଥାଉ। ଜଣେ ଯୁବକ ଆସିଥାନ୍ତି, କହିଲେ ବାବା ମୁଁ କ'ଣ କରିବି, ଏ କାର୍ଯ୍ୟଟା ମୁଁ କରିପାରୁନି, ଏଇଟା ମୋ ଦ୍ୱାରା ହେଇପାରୁନି, ମୁଁ ଭଗବତ ଏ କାମ କରିବା ପାଇଁ ମୋ ପାଖରେ ସାମର୍ଥ୍ୟ ଆସୁନି, ମୋ ପାଖରେ ସମୟ ଆସୁନି। ବାବା କହିଲେ, ହେଁ ଆରେ ଗୋଟେ କଥା ଜାଣିଥାଅ, ତମେ ଗୋଟେ ପାଦ ବଢ଼ାଅ, ତମେ ଗୋଟେ ପାଦ ବଢ଼େଇଲେ ମୁଁ ତୁମକୁ 10 ପାଦ ଟାଣିକି ଆଣିବି। ଏ କଥା ହେଉଛି ବଳିଆର ନୁହଁ, କିମ୍ବା ଏ କଥା ଗୋପାଳର ନୁହଁ, କିମ୍ବା ଏ କଥା ତାର ମୋର ଆମ କାହାର ନୁହଁ, କାହାର, ଇଏ ସେ ଗୁରୁଙ୍କର ସତ୍ତା। ବାବା ବେଳେବେଳେ କୁହନ୍ତି ଗୋଟେ କଥା, ଇଏ ବଳିଆକୁ ସିନା ଦେଖୁଛ ଶରୀରରେ, ସ୍ଥୂଳ ସତ୍ତାରେ ଦେଖୁଛ, କିନ୍ତୁ ବଳିଆର ଆଉ ଗୋଟିଏ ସୂକ୍ଷ୍ମ ସତ୍ତା ଅଛି, ଯେଉଁ ସୂକ୍ଷ୍ମ ସତ୍ତା କାର୍ଯ୍ୟ କରୁଛି। ବଳିଆ ଯାହା ଦେଖୁଛି ସଂସାରରେ ସେଇ ଅନୁଯାୟୀ ବିଚାର କରି କାର୍ଯ୍ୟ କରୁଛି, କିନ୍ତୁ ବଳିଆ ଭିତରେ ଥିବା ସୂକ୍ଷ୍ମ ସତ୍ତା, ଗୁରୁ ସତ୍ତା, ସିଏ ଦେଖିବନି ତମେ କେତେ ଟଙ୍କା ଦେଲ, ତମେ କେତେ ବଳିଆକୁ ପ୍ରଶଂସା କଲ, ତାହା ଦେଖିବନି। ବଳିଆର ସୂକ୍ଷ୍ମ ସତ୍ତା ଦେଖିବ ଯେ ତୁମ ଭିତରେ କେତେ ଆନ୍ତରିକତା ଅଛି, ତୁମ ଭିତରେ କେତେ ଭାବ ଅଛି, ତୁମ ଭିତରେ କେତେ ସମର୍ପଣ ଭାବ ଅଛି। ଯେତେବେଳେ ତୁମ ଭିତରେ ଏ ଭାବ ଥିବ ନା, ବଳିଆ ଚାହିଁଲେ କ'ଣ ହବ, ବଳିଆ ଅନେଇଥିବ। କୁହନ୍ତି ଗୋଟେ କଥା ଜାଣ ନା, ଅତିଭକ୍ତି ଚୋରର ଲକ୍ଷଣ, ଅତିଭକ୍ତି ଚୋରର ଲକ୍ଷଣ, ମାନେ ଗୁରୁ କୃପା ଦେଇନଥିବେ, ଗୁରୁ କ'ଣ କରିଥିବେ, କୃପା ଦେଇନଥିବେ, କିନ୍ତୁ ଆପେ ଆପେ ସେ କୃପା ଟିକକ କ'ଣ ହୁଏ ନା, ସେ କୃପା ଟିକକ ଆପେ ଆପେ ଯାଇକି ପହଞ୍ଚିଯାଏ। କେମିତି ପହଞ୍ଚିଯାଏ? ଗୁରୁ ଦେଇନଥିବେ, କିନ୍ତୁ ଗୁରୁଙ୍କର ଯେଉଁ ସତ୍ତା ଅଛି, ସେ ସତ୍ତା ଠାରୁ ଏ ଭକ୍ତ କ'ଣ କରେ, ଅତି ଭକ୍ତି ଦେଖେଇକି ସେ ଚୋରି କରି ନେଇଯାଏ, ଜାଣିନାହାନ୍ତି ଗୁରୁ, ଜାଣିପାରୁନାହାନ୍ତି।
ବାବା କହୁଛନ୍ତି ମୁଁ ଜାଣିପାରିବିନି, ମୋ ଭିତରେ ଥିବା ସୂକ୍ଷ୍ମ ସତ୍ତା, ତୁମ ଭିତରେ ଯେ ଆନ୍ତରିକତା ଅଛି, ବିଶ୍ୱାସ ଅଛି, ତାହେଲେ ତୁମେ ମଧ୍ୟ କୃପା ନେଇଯିବ। କେମିତି କୃପା? ଗୋଟିଏ ବରକୋଳିର ଫଳ ନୁହଁ ଯେ ତୋଳିକି ତାକୁ ନେଇଯିବ, କର ଏବଂ ପାଅ। ତୁମେ ସେଇଭଳି କର୍ମ କର ଯେମିତି ତୁମେ କୃପା ପାଇବ। ଇଏ ଭବ ସଂସାରରେ ଏଠି ଏଠି ଆମ ପରିବାର ଭିତରେ ମଧ୍ୟ ଆମେ ଗୋଟିଏ କଥାକୁ ଆମେ ଚିନ୍ତନ କରିବା। ଆପଣ କହିବେ ଯେ ନା ନା, ମୋ ପୁଅଟି ମୋ ଝିଅଟି ଘରେ ତ ଅଛି। ନା ଲୋ ମା, ଘର ଭିତରେ ଥିଲେ ବି ପୁଅକୁ ଟିକେ ଝିଅକୁ ଟିକେ ଉତ୍ତମ ସଂସ୍କାର କରି ଦେଖେଇବ, ଶିଖେଇବ। କାହିଁକିନା ସେଇ ଉତ୍ତମ ସଂସ୍କାର ତାକୁ ତାର ଜନ୍ମ ଜନ୍ମାନ୍ତରକୁ ସୁଦୃଢ଼ କରିବ ଏବଂ ତାର ଭବିଷ୍ୟତକୁ ସୁଦୃଢ଼ କରିବ। ଭାଗବତ ଆଜି କ'ଣ କହୁଛନ୍ତି ଗୋଟିଏ କଥା, ଶରଦ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଶରଦ ଋତୁ କ'ଣ ହେଲା ନା, ଶରଦ ଋତୁ ମାନେ ଗଲା, ହେମନ୍ତ ଋତୁ ମାନେ ପ୍ରକାଶିଲା। ଦେଖନ୍ତୁ, ଭଗବାନ ଥିଲେ ମଧ୍ୟ ସମୟର ପରିବର୍ତ୍ତନ ହେଉଛି। ଆମର କହିବାର ମାସ ମଧ୍ୟ ଧୀରେ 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 କ'ଣ ହେଉଛି, କେତେବେଳେ ଶୀତ, କେତେବେଳେ ଖରା, ବର୍ଷା ଆସିକି ଏଇଭଳି ଆମର ସ୍ଥିତି ପହଞ୍ଚିଲା। ଇଏ ଭଗବାନ ଥିଲା ବେଳ ମଧ୍ୟ ସେଇଭଳି ସ୍ଥିତି ଦିନେ ଦିନେ ପହଞ୍ଚୁ। କୃଷ୍ଣ ଆଦେଶେ ଗୋପ ପୁରୀ, ଯେତେ ଉପୁଜିଲେ କୁମାରୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। କୃଷ୍ଣ ଭଜନ ପୁଣ୍ୟ ଫଳେ, ରମିଲେ ବୃନ୍ଦାବନ ସ୍ଥଳେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ତୁଲ୍ୟ ବୟସୀ ନବ ବେଶେ, ଖେଳନ୍ତି ନାନା ଖେଳ ରସେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହେମନ୍ତ ଦେଖିଣ ଉସତ, ସକାଳେ କଲେ ନବବ୍ରତ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହବିଷ୍ୟ ଭୁଞ୍ଜି ଏକବାରେ, ଦୁର୍ଗା ପୂଜନ୍ତି ନଦୀ ତୀରେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଅଳପ ରାତ୍ର ଥାଉନିତେ, ଯମୁନା ଯାଆନ୍ତି ପ୍ରଭାତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏ ବାଲୁକା ସ୍ଥାପିକି ନଦୀ କୂଳରେ ସେମାନେ ପୂଜା କରୁଛନ୍ତି। ଯୌବନ ବୟସ ହେଲେ ମଧ୍ୟ ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି। ବାଲୁଙ୍କା ପୂଜା କାର୍ତ୍ତିକ ମାସରେ କରାଯାଏ। ଏ ଗୋପୀ ଗୋପାଳ ମଧ୍ୟ ଏ ବାଲୁଙ୍କା ପୂଜା କରୁଛନ୍ତି, ଗୋପୀମାନେ। କାହିଁକି? ଏଇଥିପାଇଁ ଯେ ଜୀବନ ହେଉଛି ଏକ ବାଲିର ଘର, ଏଇ ଜୀବନକୁ ତୁମେ ଗଢ଼, ତୁମେ ଗଢ଼ି ଚାଲ, ଭଗବତ କୃପାକୁ ଆଶ୍ରୟ କରି ତୁମେ ଗଢ଼ି ଚାଲ। ପୂଜାର ଅନ୍ତେ ପାଦେ ପଡ଼ି ଗୁପତେ କରନ୍ତି ଗୁହାରି, ମାନେ ଦେଖନ୍ତୁ କେମିତିଆ କଥା, ପ୍ରକୃତିଙ୍କୁ ମଧ୍ୟ ଏଠି ନିଆଯାଇଛି। ଭାଗବତ ଏକ ଏଭଳି ଏକ ବାଙ୍ମୟ ମୂର୍ତ୍ତି ଶାସ୍ତ୍ର, ତାଙ୍କୁ ତ ଶାସ୍ତ୍ର କି ପୁରାଣ ଏଇ ସାଧାରଣ ଭିତରେ ରଖାଯାଏନି, ତାଙ୍କୁ ବାଙ୍ମୟ ମୂର୍ତ୍ତି ବୋଲି କୁହାଯାଏ। ତା ଭିତରେ କହୁଛନ୍ତି କ'ଣ, ଏକ ଆରକେ ନ ଜାଣନ୍ତି ମନେ ବରିଲେ କୃଷ୍ଣ ପତି, ଏକ ଆରକେ ନ ଜାଣନ୍ତି, କେହି କାହାକୁ ଜାଣନ୍ତି ନାହିଁ, ସମସ୍ତେ କ'ଣ କଲେ ନା କୃଷ୍ଣଙ୍କୁ ବର ରୂପେ ଗ୍ରହଣ କଲେ। ବ୍ରହ୍ମାଣ୍ଡ ଯାକ ତାଙ୍କରି ରମଣୀ, ଇଏ ବ୍ରହ୍ମାଣ୍ଡ ଯାକ ହେଉଛନ୍ତି କ'ଣ, ତାଙ୍କରି ରମଣୀ।
माता गुरु पिता। गुरु अर्जुन कौन, माता गुरु अर्जुन कौन ना पिता, गुरु अर्जुन कौन ना बंधु, गुरु आ कौन ना सखा। पुणे आमे कौन कौजे, तुमेव माता च पिता तुमेव, तुमेव बंधुस्य सखा तुमेव, तुमेव माता च पिता तुमेव, तुमेव बंधुस्य सखा तुमेव, तुमेव बंधुस्य सखा तुमेव, तुमेव विद्या च द्रविणं तुमेव, तुमे हो सबु। जगन्नाथ पाखे आम जाए कौन कौजे प्रभु पाखे, जगन्नाथ स्वामी नयन पथगामी भव तुम्हें, जगन्नाथ स्वामी नयन पथगामी भव तुम्हें। स्वामी स्त्री छिड़ाई बाप पु समस्ते जन स्वामी बोली कौन, ये जगतर हर्ता कर्ता दैव विदा सीए जनकर कृष्ण स्वरूप, से जगतर नाथ जगन्नाथ दुई आखी, से बलियार भुज देखुछंती आखिर पता नहीं, सबुबेले से चाही बसिछंती भक्तर दुख को हरण करिबा पाई। आम जीवन रे गुरु होचंती से आमर दुख को हरण करिबा पाई, सद प्रतिरिक्षण रे से प्रार्थना करंती। इति जगतर नाथ जगन्नाथ बलदेव सुभद्रा एवं सुदर्शन दर्शन सुदर्शन ग्रहण कर। भद्र हुओ सुभद्रा, तुम्हें भद्र हुओ बाबा कहते विश्वप्रेमी बलिया कहते, तुम्हें सुभद्रा तुम्हें भद्र हुओ। एवं प्रिय सज्जन आम पाई समय बहुत कम, ये समय कम भितर आम आगे भागवत टे पुणी टे कृष्ण भक्ति भाव आसे तप साधिले एक मासे, गोविंद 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 पदु गळुछि मकरंद, रात्र उठि गीत गाई चलंती जुथ जुथ होई, गोविंद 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 पदु गळुछि मकरंद, एक आर के भुज बंधे हरि भावंती गीत नादे, गोविंद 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 पदु गळुछि मकरंद, आनंद के करिब अंत जही रमिबे गोपीनाथ, गोविंद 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 पदु गळुछि मकरंद, आनंद किए कार सामर्थ्य जी अंत करिब जोड़ गोपीनाथ अच्छा, आनंद के करिब अंत जोड़ अच्छा गोपीनाथ, एक आरेक जल फिंगी जले बुड़ती गोड़ अच्छा गोड़ आनंद करती, आउटी मनीष बास्तव में मनीष जो बड़े लोभ मो क्रोध को निज अख्तियार भितर निज चिंतन भितर अत्यधिक क्रोध करी ना अधिक लोभ करी ना अधिक धन आशा करें से मनीष कौन हुए ना आनंद पाए, कहती एकु आरे धरी मुखे सिंचती फुफु करी, गोविंद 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 पदु गळुछि मकरंद, आनंद हास परिहास जानिता प्रभु पीत बास, गोविंद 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 पदु गळुछि मकरंद, गोप बालक घेनी संगे किरिले नदी तीरे रंगे, राधे गोविंद गोविंद राधे राधे पदु गळुछि मकरंद, कूले देखिले वस्त्र राशि पवने कहंती विश्वासी, गोविंद गोविंद
ଗୋବିନ୍ଦ ପଦୁ ଗଡ଼ୁଛି ମକରନ୍ଦ। ଭଗବାନ କୃଷ୍ଣ ଦେଖିଲେ କହିଲେ ଇଙ୍କର ଭାବ ଅଛି, ଏମାନଙ୍କ ଦେହରେ ଭାବ ଅଛି, ପ୍ରେମ ଅଛି, ବୁଦ୍ଧି ଅଛି, ହେଲେ କ'ଣ ହବ। ଜାଣିପାରିଲେ ଶ୍ରୀକୃଷ୍ଣ ଦୂରରୁ ଥାଇକି ଲକ୍ଷ ଲକ୍ଷ କରୁଛନ୍ତି। ଇଏ ହେଉଛନ୍ତି ଗୋପୀମାନେ, ଜନ୍ମ ଜନ୍ମାନ୍ତରର ଏମାନେ ଭକ୍ତ। ହେଲେ କେଉଁଠି ଟିକିଏ ଅଜ୍ଞାନତା ରହିଯାଇଛି। ଦେଖନ୍ତୁ କ'ଣ କଲେ ଭଗବାନ, ପବନ ଦ୍ୱାରା ହଉ ହାତ ଦ୍ୱାରା ହଉ ସେସବୁ ତାଙ୍କର ବସ୍ତ୍ର ଗୁଡ଼ିକୁ ନେଇ ଆସିଲେ। ଆମେ କ'ଣ କହୁଛେ, ଭଗବାନ କୃଷ୍ଣ ବସ୍ତ୍ର ନେଇ ଆସିଲେ, ଗୋପୀମାନଙ୍କର ବସ୍ତ୍ର ଚୋରି କଲେ। ଯେ କାହିଁକି ଚୋରି କଲେ, ମୋର ଯୁବକମାନେ ଶୁଣିବେ ନା, ଆଉ କାହିଁକି ଚୋରି କଲେ, ଗୋଟେ ସମାଜ ଭିତରେ ଗୋଟେ ସଂସ୍କାର ଆଣିଲେ। ସେମାନେ କ'ଣ କରୁଥିଲେ ନା, ଉଲଗ୍ନ ହେଇକି ସ୍ନାନ କରୁଥିଲେ। ଗୋପୀମାନେ ଯେତେବେଳେ ଅଳ୍ପ ବୟସର କନ୍ୟାମାନେ ଯେତେବେଳେ ଉଲଗ୍ନ ହେଇକି ସ୍ନାନ କରୁଥିଲେ, ଭଗବାନ କୃଷ୍ଣ ଜାଣିଲେ ଯେ ଇଏ ସବୁ ଠିକ୍ ନୁହଁ, ଇଏ ହେଉଛି ସମାଜ ଭିତରେ କୁସଂସ୍କାର। ଇଏ କୁସଂସ୍କାରକୁ ଦୂରେଇବା ପାଇଁ କ'ଣ କଲେ, ମୋ ପ୍ରଭୁ ଇଏ ଯାହା ଯାହା ଥିଲା ବସ୍ତ୍ର ତାକୁ ନେଇ ଆସିଲେ। ବସ୍ତ୍ର ନେଇ ଆସିବା ପରେ ଭଗବାନ କୃଷ୍ଣ ଗୋଟେ କଦମ୍ବ ଗଛ ଉପରେ ବସିକି ଆନନ୍ଦରେ ବଂଶୀ ବଜାଉଛନ୍ତି। ଏ ଆନନ୍ଦରେ ବଂଶୀ ବଜାଇବା ବେଳେ ଇଏ ଗୋପୀ ଗୋପାଳ ମାନେ ତାଙ୍କର ବଂଶୀର ସ୍ୱନକୁ ଶୁଣିକି ଆନନ୍ଦ ପାଆନ୍ତି। କିନ୍ତୁ ଇଏ ଗୋପୀମାନେ ଆଜି କେଉଁଠି ଅଛନ୍ତି ନା, ସେ ଜଳ ଭିତରେ ପ୍ରବେଶ କରିଛନ୍ତି, ଉଲଗ୍ ନେଇକି ସ୍ନାନ କରୁଛନ୍ତି। ଭଗବାନ ଏକ ସଂସ୍କାର ଆଣିବେ, ସେଥିପାଇଁ ତାଙ୍କର ପ୍ରୟାସ। କେଉଁ ସଂସ୍କାର ଆଣିଲେ, ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଶ୍ରବଣ କରିବା ଭଗବାନ କୃଷ୍ଣ ସେ ବସ୍ତ୍ରରୁ କିପରି ସଂସ୍କାର ଆଣିଲେ। ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ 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 ହରି ବୋଲ, ଜୟ ଜୟ ରାଧା ରମଣ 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 ହରି ବୋଲ।